ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଲେ ତଳସ୍ତରର ଲୋକଙ୍କୁ ଆଇନ ସମସ୍ତ ସହାୟତା ଯୋଗାଇବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଥିବା ବିଭିନ୍ନ ଜନହିତକର ଯୋଜନା ରହିଛି, ସେଥିରେ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଲେ ଏବଂ ତାର ଆର୍ଥିକ ସ୍ୱଚ୍ଛଳତା ନଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ନ୍ୟାୟାଳୟ ପକ୍ଷରୁ ସମସ୍ତ ସହାୟତା ଯୋଗାଯିବ ବୋଲି ଲୋକମାନଙ୍କୁ ସଚେତନ କରାଯାଇଥିଲା। ଜନସାଧାରଣ ଅସୁବିଧାରେ ପଡ଼ିଲେ ଆଇନର ଆଶ୍ରୟ ନିଅନ୍ତି, କିନ୍ତୁ ଏବେ ନ୍ୟାୟାଳୟ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ସହାୟତା ଯୋଗାଇବା ପାଇଁ ହାତ ବଢ଼ାଇଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଭାରତବର୍ଷର ଯେଉଁ ସମ୍ବିଧାନ ପ୍ରଦତ୍ତ ସାମ୍ବିଧାନିକ ଅଧିକାର ଯେଉଁଠି ଜନସାଧାରଣଙ୍କର କ୍ଷୁର୍ଣ୍ଣ ହେବ, ଯେତେବେଳେ ସାଧାରଣ ତଳସ୍ତର ଲୋକଟି ତାର ଅଧିକାର କ୍ଷୁର୍ଣ୍ଣ ହେଲେ ମଧ୍ୟ କିଛି ପଇସାପତ୍ର ଅଭାବ ଯୋଗୁଁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବନି ବା ତାର ଅଧିକାରକୁ ସାବ୍ୟସ୍ତ କରିପାରିବ ନାହିଁ, ତେଣୁ ନ୍ୟାୟାଳୟ ତରଫରୁ ତାକୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି ମାଗଣାରେ। ତେଣୁ ସେ ବିଷୟରେ ସଚେତନତା କରାଯିବା ପାଇଁ ଆଜି ନିଆଳି କୋର୍ଟ ତରଫରୁ ଏଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ନିଆଳି କୋର୍ଟର ବିଚାରପତି ଅଭିନନ୍ଦନ ନନ୍ଦ, ବିଳାସୁଣୀ ସରପଞ୍ଚ ସବିତା ନନ୍ଦ, ବରିଷ୍ଠ ଓକିଲ ମୃତ୍ୟୁଞ୍ଜୟ ମହାନ୍ତି, ପ୍ରିୟବ୍ରତ ରାଉତ, ନୃସିଂହ ଚରଣ ପଣ୍ଡା, ସମାଜସେବୀ ଓ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆଜି ବିଳାସୁଣୀ ପଞ୍ଚାୟତରେ ଆଇନ ଉପରେ ଗୋଟେ କାର୍ଯ୍ୟକ୍ରମ ହୋଇଥିଲା। ନିଆଳି ତାଲୁକ କୋର୍ଟର ଜଜ୍ ସାହେବ ଆସିଥିଲେ, ଆଉ ଅନେକ ଆଡ଼ଭୋକେଟ୍ ଭାଇ ଭଉଣୀମାନେ ଆସିଥିଲେ, ମିଡ଼ିଆ ଭାଇ ଭଉଣୀମାନେ ଆସିଥିଲେ, ବିଳାସୁଣୀ ପଞ୍ଚାୟତର କିଛି ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନଙ୍କୁ ଆଇନ ବିଷୟରେ କେମିତି ଜଣେ ସାଧାରଣ ଲୋକ ଆଇନରୁ ବଞ୍ଚିତ ନ ହେଉ, କେମିତି ମାଗଣାରେ ଆଇନର ସୁବିଧା ପାଇପାରିବ ସେ ବିଷୟରେ ସେମାନେ ଆଲୋଚନା କଲେ। ଆଉ ଭାରତ ସରକାର ଓଡ଼ିଶା ସରକାରଙ୍କର ମିଳିତ ଆନୁକୂଲ୍ୟରେ ଯେଉଁ ଜନହିତକର କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଉଛି ସେସବୁ କେମିତି ସହଜରେ ଲୋକମାନଙ୍କ ପାଖରେ ପହଞ୍ଚିବ ସେ ବିଷୟରେ ବି ଆଲୋଚନା କଲେ। ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ବି ଆଲୋଚନା ଆଡ଼ଭୋକେଟ୍ ଭାଇମାନେ ମଧ୍ୟ କହିଲେ। ଯଦି କୌଣସି ହିତାଧିକାରୀ ପ୍ରକୃତ ହିତାଧିକାରୀ ଯଦି କିଛି ଜନହିତକର କାର୍ଯ୍ୟରୁ ବଞ୍ଚିତ ହୁଅନ୍ତି ସେ ଆଇନର ଆଶ୍ରୟ ନେଇପାରିବେ, ଆଉ କେମିତି ସୁବିଧାରେ ଆଇନ ପାଇପାରିବେ ସେ ବିଷୟରେ ମଧ୍ୟ ଆଡ଼ଭୋକେଟ୍ ଭାଇମାନେ କହିଲେ।